ଏଠୁ ପାତ୍ରପଡ଼ା ପାଖାପାଖି 9 କିଲୋମିଟର ଆହୁରି ଅଛି। ମୋ ସହିତ ଏ ସମସ୍ତେ ଆସିଛନ୍ତି ପାତ୍ରପଡ଼ା ମାଆ ବାୟାଣୀ ପୀଠ ଦେଖିବା ପାଇଁ। ଚାଲନ୍ତୁ ଯିବା ପାତ୍ରପଡ଼ା। ଏବେ ଆସିଯାଇଛୁ ମାଆ ବାୟାଣୀ ପୀଠ ପାତ୍ରପଡ଼ା, ଯାହା ଅନୁଗୁଳରେ ଅବସ୍ଥିତ। ପାହାଡ଼ର ପାଦଦେଶରେ ମାଆ ବାୟାଣୀଙ୍କ ପୀଠ ଅବସ୍ଥିତ। ପ୍ରକୃତିର ମନ ଭରି ଉପଭୋଗ କରିବା ପାଇଁ ଆପଣ ଥରେ ଆସନ୍ତୁ, ମାଆ ବାୟାଣୀ ପୀଠ ଦେଖନ୍ତୁ।
ଆମେ ଏବେ ଯାଉଛୁ ବାଘ ଗୁମ୍ଫା ଦେଖିବା ପାଇଁ। ଚାଲନ୍ତୁ ଦେଖିବା ବାଘ ଗୁମ୍ଫା। ବର୍ତ୍ତମାନ ଆମେ ବାଘ ଗୁମ୍ଫା ଅଭିମୁଖେ ଯାଉଛୁ। ସେ ଆଗରେ ଅଛି ବାଘ ଗୁମ୍ଫା, ମୁଁ ବୁଲେଇକି ଦେଖାଉଛି ଆପଣଙ୍କୁ। ପୁରା ଏନ୍ଜୟ କରାହେଉଛି ଜାଗା ଦେଖିକି, ମନ ଭରିକି ବୁଲିବା କଥା। ଆସନ୍ତୁ ଥରେ ଦେଖନ୍ତୁ ଜାଗାଟା ପୁରା। ବର୍ତ୍ତମାନ ବର୍ଷା ଋତୁ, ପାଣି ହେଇଯାଇଛି ଟିକେ, ତଥାପି ଆମେ ଯାଉଛୁ ଦେଖିବା। ସେ ଆଗରେ ଅଛି ବାଘ ଗୁମ୍ଫା। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ପାତ୍ରପଡ଼ାର ମାଆ ବାୟାଣୀ ପୀଠରେ ଥିବା ବାଘ ଗୁମ୍ଫା। ଇଏ ହେଉଛି ସେ ବାଘ ଗୁମ୍ଫା, ଏଇ ଯେଉଁ ଦେଖାଯାଉଛି ସେଇଟା ବାଘ ଗୁମ୍ଫା। ବର୍ଷା ଯେହେତୁ ହେଇଛି, ପ୍ରବଳ ପାଣି ଏଠି ଅଛି, ତେଣୁ ସେ ଭିତରକୁ ଯିବା ଅସମ୍ଭବ। ଏମାନେ ଫୁଲ୍ ଏନ୍ଜୟ କରୁଛନ୍ତି ବାଘ ଗୁମ୍ଫା। ଝରଣା ତ ଅଛି, ଆପଣ ଫୁଲ୍ ଏନ୍ଜୟ କରିବେ। ଥରେ ଆସନ୍ତୁ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଫୁଲ୍ ଏନ୍ଜୟ କରନ୍ତୁ।